ଜେଜ ଜେଜ ହଁ ହଁ ଆମେ ତ ଯୋଉ ପଠାଣି ସାମନ୍ତ ବିଷୟରେ ତୃତୀୟ ନା ଦ୍ୱିତୀୟ ଶ୍ରେଣୀରେ ପଢିଛୁ ଆମର ଆଉ ଏତେ ମନେ ନାହିଁ ତାଙ୍କର ବିଷୟ ଗୋଟେ ଥିଲା ତୁଳସୀ ଦୁଇ ପତ୍ରରୁ ବାସେ ସେ ତ ବାଉଁଶ ନଳୀରେ ତାରା ଦେଖୁଥିଲେ ଆଉ ତାଙ୍କ ବିଷୟରେ ଟିକେ କ'ଣ କୁହ ଓହୋ ଆଚ୍ଛା ଠିକ୍ ଅଛି ଆରେ ହେ ତାଙ୍କ ଘର ହେଉଛି ଦଶପଲ୍ଲା ନୟାଗଡ଼ ଇଟାମାଟି ତାଙ୍କ ନାଁ ହେଉଛି ପଠାଣି ସାମନ୍ତରା ବାପାରେ ସେଇଭଳିଆ ତୁ ଗୋଟେ କଳାକାର ହବୁ କାହିଁକି ନା ତୁ ଜମା 12-13 ବର୍ଷର ପୁଅ ଆଜି ସାରା ଓଡ଼ିଶାକୁ ତୋ ନାଁ ଗଲାଣି ଲୋକ ଜାଣିଲେ କ'ଣ ନା ଗୁରୁ 07 ସନ୍ତୋଷ ପରିଡ଼ା ହଉ ସେ ବିଷୟରେ ବୁଝଉଛି ଆପଣମାନଙ୍କର ମନେ ଥିବ ଏ ଦେଶବାସୀ ଭାଇ ଭଉଣୀ ମୋର ସମସ୍ତଙ୍କୁ ପ୍ରଣାମ ମୁଁ ସେଇ ନାରାୟଣ ଭାଇ ଥାନା ବ୍ଲକ ନାଉଗାଁ ଗଜାଜପୁର ପଞ୍ଚାୟତ କିନ୍ତୁ ଟିକେ ହୃଦୟରେ ଜାଣିବେ ଆଉ ମୁଁ ଯେଉଁ ଜିନିଷ ଦେଉଛି ଟିକେ ମେମୋରିକି ନେଇ ଚିନ୍ତା କରିବେ କାଲି ଛାଡ଼ିଥିଲି ସ୍ୱାମୀ କି କ'ଣ ନ ଦିଏ ସ୍ତ୍ରୀ ଆପଣମାନେ ଶୁଣିଥିବେ ଆଜ୍ଞା ନୟାଗଡ଼ ଦଶପଲ୍ଲାରେ ରାଜା ହେଉଛନ୍ତି କିଏ ନା ବୀରବର ସିଂହ ଏ ପ୍ରଭୁ ଏ ରାଜପତି ପାଇଁଛ ସେଇଭଳି କଳାରେ ଏ ନାତିକି ମୋର କର କାହିଁକି ଅଜ୍ଞାନ ଛୁଆର ସାରା ଦେଶରେ ଜିନିଷ ବୁଲୁଛି ତେଣୁକରି ପଠାଣ ସାମନ୍ତରା ହେଉଛନ୍ତି କ'ଣ ନା ତାଙ୍କର ମହାମନ୍ତ୍ରୀ ଦିନେ ମହାମନ୍ତ୍ରୀ କି କହିଲେ ପଠାଣି ସାମନ୍ତରାକୁ ଦିନେ ତାଙ୍କର ରାଜା ବୀରବର ସିଂହ କହିଲେ ତୁ ଯଦି ମୋର ମନ୍ତ୍ରୀ ହେବୁ ତାହେଲେ ଗୋଟେ ଅର୍ଥ ମୋତେ କହ ନା ଆଜ୍ଞା ସେ ଅର୍ଥର କ'ଣ ନା ମର୍ତ୍ତ୍ୟରୁ ଆସିଲା ଟୋକାଟିଏ ତା ମୁଣ୍ଡରେ ଟୋପିଟିଏ ମର୍ତ୍ତ୍ୟରୁ ଆସିଲା ଟୋକାଟିଏ ତା ମୁଣ୍ଡରେ ଟୋପାଟିଏ ଆଜ୍ଞା ସେଇ ଜିନିଷ ଆମର ତରକାରୀ ହେଇଥିଲା ଯଦି କହିଥିବେ ମନ୍ତ୍ରୀ ହେବି ଆଜ୍ଞା ଉତ୍ତର କ'ଣ ନା ଛତୁ ଆପଣମାନେ ଜାଣିବେ ମୁଁ ସେଇ ନାରାୟଣ ଭାଇ କିନ୍ତୁ ଭଗବାନ ଡାକୁଛି ଆପଣମାନେ ସବୁବେଳେ 07 ସନ୍ତୋଷ ପରିଡ଼ା ଦେଖୁଥିବେ ଉଟି କିନ୍ତୁ ପାଠ ଟିକେ ମୋର କମ୍ ଆଉ ଆପରେ ଅଧଘଣ୍ଟା ବାଦ ଛାଡ଼ିବି ଆଜିକି 5000 ବର୍ଷ ତଳେ ହେଇଥିଲା ସେତୁ ବନ୍ଧ କେଉଁ ଜାଗାରେ କେଉଁଠି ପହଞ୍ଚିଲା କିଏ ବାନ୍ଧିଥିଲା ସେତେବେଳେ ବୈଜ୍ଞାନିକ ମାନେ କିଏ ଥିଲେ ହଉ କହିଦେଉଛି ସାଙ୍ଗେ ରହିଲି ଆଉ 5 ମିନିଟ୍ ବାଦ ଛାଡ଼ିବି ସେତୁ ବନ୍ଧ କେଉଁଠି ବନ୍ଧା ହେଇଥିଲା କ'ଣ ପଡ଼ିଥିଲା ସେଥିରେ ବୈଜ୍ଞାନିକ କିଏ ଥିଲେ ନା ନଳ ନୀଳ ଜାମ୍ବେବ ଅଜା ତମ କଥାଟା ଲୋକମାନେ ଶୁଣୁଛନ୍ତି ଟିକେ କୁହ ଟିକେ ସପୋର୍ଟ କରିବେ କ'ଣ ସପୋର୍ଟ କରିବେ ସଂସ୍କାରୀ କରିବେ ଆଉ ମୁଁ ତ ପାଠ କମ ପଢ଼ିଛି ସବସ୍କ୍ରାଇବ ହଉ ରାଗିବେନି ମୁଁ